ଶତାବ୍ଦୀର ଶେଷାନ୍ତକ ଯନ୍ତ୍ରଣାର ଅବସାଦ ପରେ ଶସ୍ୟ ଶ୍ୟାମଳା ଧରିତ୍ରୀକୁ ଫେରିଆସେ ଶେଫାଳୀର ଶୁଭ ସନ୍ଧ୍ୟା। ପୂର୍ବ ଆକାଶରେ ଜାଜୁଲ୍ୟମାନ ତାରା ଫୁଟିଥିଲା ବେଳେ ପଶ୍ଚିମ ଦିଗରୁ ଶୁଭୁଥାଏ ମା ମଙ୍ଗଳାଙ୍କ ମନ୍ଦିରରୁ ଘଣ୍ଟା ଘଣ୍ଟି ଘଣ୍ଟର ଆର୍ତ୍ତନାଦ ଶବ୍ଦ। ଉତ୍ତର ଦିଗରୁ ଗ୍ରାମ୍ୟ ଶ୍ମଶାନରୁ ବିଲୁଆ ନନାର ହୁକେ ହୋ ଗର୍ଜନ ଶୁଭୁଥିବା ବେଳେ ଦକ୍ଷିଣ ଦିଗରୁ ଭାସି ଆସୁଥାଏ ମହୋଦଧିର ଘୁ ଘୁ ଗର୍ଜନ ଶବ୍ଦ। ସତରେ ଏହିଭଳି ଏକ ପରିବେଶ କି ମନୋରମ ନ ହୋଇଥିବ। ଏହିଭଳି ଏକ ପ୍ରାକୃତିକ ସୌନ୍ଦର୍ଯ୍ୟମୟ ପରିବେଶରେ ଜନ୍ମଗ୍ରହଣ କରିଥିଲେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ସତରେ ସେ ଥିଲେ ଉତ୍କଳର ଘଣ୍ଟ। ଘଣ୍ଟ ଯେମିତି ଆମକୁ ଦୈନନ୍ଦିନ ଜୀବନ ଚଳଣୀରେ ସତର୍କ କରାଇଦିଏ, ଯଦୁମଣି ମହାପାତ୍ର ମଧ୍ୟ ଠିକ୍ ସେହିଭଳି ନିଜର ସମାଲୋଚନାମୂଳକ କବିତା ମାଧ୍ୟମରେ ଓଡ଼ିଆ ଜାତିକୁ ସଚେତନ କରାଇ ଦେଇ ଯାଇଛନ୍ତି। ରାଜା ହୁଅନ୍ତୁ କି ପ୍ରଜା, ଅନ୍ୟାୟ ଦେଖିଲେ ସେ ସହିପାରନ୍ତି ନାହିଁ। ସେ ତାଙ୍କର ଏଭଳି ତୀବ୍ର ସମାଲୋଚନାର ସହିତ କବିତାକୁ ଲେଖି ଆବୃତ୍ତି କରନ୍ତି, ଯେମିତିକି ତାଙ୍କ କବିତାଗୁଡ଼ିକ ତୀକ୍ଷ୍ଣ ବାଣ ସଦୃଶ ଏବଂ ଅନ୍ୟାୟ ଅନୀତି ପାଇଁ ସେ ଓ ତାଙ୍କର କବିତା ପ୍ରକୃତ ମହାନାୟକ। ପୂର୍ବ ପରମ୍ପରାକୁ ଭାଙ୍ଗି ନୟାଗଡ଼ର ରାଜା ବିନାୟକ ସିଂ ମାଧ୍ୟତା ତାଙ୍କୁ ରାଜା ଉପଦେଷ୍ଟା ଓ ବ୍ୟକ୍ତିଗତ ବନ୍ଧୁ ଭାବେ ଆପଣାଇଥିଲେ, ଯାହାକି ଯଦୁମଣି ମହାପାତ୍ରଙ୍କର ଅପୂର୍ବ ପରିଚୟ ଦିଏ। ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ଏହି ନ୍ୟାୟରେ ସେ ରାଜା ହେଉ କି ପ୍ରଜା, ସମସ୍ତେ ବ୍ୟାକୁଳ ହେଉଥିଲେ ତାଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରିବା ପାଇଁ। ସମାଜ ପାଇଁ ଉପଯୋଗ୍ୟ ଥିଲା ତାଙ୍କର ସାନ୍ନିଧ୍ୟ। କଲମ ମୁନରେ ସେ ଲେଖୁଥିବା କଟାକ୍ଷ କବିତା। ଏଥିରୁ ସ୍ପଷ୍ଟ ହେଉଛି ଯେ ସେ ଥିଲେ ଜାଗ୍ରତ ପ୍ରହରୀ, କାହିଁକି ନା ସେ ସମସ୍ତଙ୍କୁ ସଚେତନ ଓ ଜାଗ୍ରତ କରାଉଥିଲେ। ତାଙ୍କର କାୟା, ବାକ୍ୟ, କବିତା ଏ ସମାଜ ପାଇଁ ଥିଲା ପୂର୍ଣ୍ଣ ସମର୍ପିତ। ସେ ଥିଲେ ଜଣେ ଉତ୍କଳ ମାର ଦକ୍ଷ ସନ୍ତାନ। ଅନ୍ୟାୟ ଅନୀତିକୁ କେବେ ବି ପ୍ରଶ୍ରୟ ଦେଉନଥିଲେ ସେ। ଏପରି ଅନେକ ଉଦାହରଣ ରହିଛି, ଯେମିତିକି ଅନ୍ଧ ଦେଶେ ଗଲି ଦର୍ପଣ ବିକି, କନ୍ଧ ହାତରେ ଦେଲି ଗୋଦର ଟେକି। ଏହା ଏଭଳି ଏକ ପଂକ୍ତି ଯେଉଁଥିରୁ ସ୍ପଷ୍ଟ ହୁଏ ସେ ରାଜ୍ୟ ଚଳାଇ ପାରୁନଥିବା ରାଜାଙ୍କୁ ଏଥିରେ ସମାଲୋଚନା କରୁଛନ୍ତି। ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ର 1781 ମସିହା ଜାନୁଆରୀ ମାସ 8 ତାରିଖରେ ପିତା ମୁକୁନ୍ଦ ମହାପାତ୍ର ଓ ମାତା ଶୋଭାଦେଈଙ୍କ କୋଳକୁ ଆସିଥିଲେ। ସାରା ପରିବାରରେ ଖୁସିର ମାହୋଲ ଖେଳି ଯାଇଥିଲା। ଯଦୁମଣି ମହାପାତ୍ର ଜନ୍ମ ବୃତ୍ତାନ୍ତ ଅତ୍ୟନ୍ତ ରହସ୍ୟମୟ ଥିଲା। ତାଙ୍କର ଯିଏ ପିତା ଥିଲେ ମାନେ ମୁକୁନ୍ଦ ମହାପାତ୍ର ଓ ମାତା ଶୋଭାଦେଈଙ୍କର କୌଣସି ସନ୍ତାନ ସନ୍ତତି ହେଉନଥିଲା। ସମାଜରେ ସେମାନଙ୍କୁ ବହୁତ ସମାଲୋଚନା କରାଯାଉଥିଲା, ଯାହାକୁ ନେଇ ଯଦୁମଣିଙ୍କ ଜେଜେମା ପ୍ରଭୁ ଯଦୁକୃଷ୍ଣଙ୍କୁ ଆରାଧନା କରିଥିଲେ ବୋଲି ତାଙ୍କ ପୁତ୍ରଙ୍କ କୋଳରେ ଅର୍ଥାତ୍ ମୁକୁନ୍ଦ ମହାପାତ୍ରଙ୍କ କୋଳରେ ଯଦୁମଣି ଜନ୍ମ ନେଇଥିଲେ। ଦିନେ ବହୁ ଶୋଭା ଦେଇ ଯଦୁକୃଷ୍ଣଙ୍କ ମନ୍ଦିର ନିକଟରେ ଥିବା ଏକ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ଗାଧୋଇ ସାରି ଫେରିବା ବେଳକୁ ପାହାଚ ପାଖରେ ଯଦୁମଣିଙ୍କର ଜନ୍ମ ହେଲା। ଯଦୁକୃଷ୍ଣ ମନ୍ଦିରର ପ୍ରାଙ୍ଗଣରେ ପୁତ୍ର ଶିଶୁ ଜନ୍ମଗ୍ରହଣ କରିଥିବାରୁ ଶୋଭାଦେଈଙ୍କ ଶାଶୁ ଯଦୁମଣି ନାଁଟିକୁ ରଖିଥିଲେ। ଯଦୁମଣି ମହାପାତ୍ରଙ୍କ ପିତା ମୁକୁନ୍ଦ ମହାପାତ୍ର ଥିଲେ ଏକ ନାମୀ ଦାମୀ ଚିତ୍ରଶିଳ୍ପୀ। ନୟାଗଡ଼ରେ ଥିବା ଜଣାଶୁଣା ଗୋପୀନାଥ ମନ୍ଦିର ଥିଲା ଯଦୁମଣି ମହାପାତ୍ରଙ୍କର ପିତାଙ୍କର କଳାକୃତି। 1866 ମସିହାରେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କର ଜୀବନ ଦୀପ ଲିଭି ଯାଇଥିଲା। ସବୁଦିନ ପାଇଁ ସେ ଇହଧାମ ଛାଡ଼ି ଚାଲି ଯାଇଥିଲେ, ହେଲେ ତାଙ୍କର କାଳଜୟୀ କୃତି ସବୁଦିନ ପାଇଁ ରହିଯାଇଛି, ଯାହାକି ଶିକ୍ଷା କ୍ଷେତ୍ରରେ ମଶାଲ ସାଜିଛି। ବ୍ୟଙ୍ଗ କବିତା, କୌତୂହଳପୂର୍ଣ୍ଣ କବିତା ତାହା ନୁହେଁ। ପ୍ରଭୁ ରାମଚନ୍ଦ୍ରଙ୍କ ପାଇଁ କାବ୍ୟ ରାଘବ ବିଳାସ ଓ କୃଷ୍ଣଙ୍କୁ ନେଇ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ରଚନା କରିଥିଲେ। ତାଙ୍କର ହାସ୍ୟ ରସାତ୍ମକ କବିତା ଅତ୍ୟନ୍ତ ରସସିକ୍ତ ଓ ଶ୍ରୁତିମଧୁର। ତାଙ୍କ ସମ୍ପର୍କରେ ପ୍ରଚଳିତ ବହୁ ବିଚିତ୍ର ଓ ରହସ୍ୟପୂର୍ଣ୍ଣ କଥାମାନ ଏବେ ବି ସମସ୍ତଙ୍କୁ ଆହ୍ଲାଦିତ କରେ। ସେହି ମହାନ ପ୍ରତିଭାଧର ଉତ୍କଳ ଘଣ୍ଟ କବି ଯଦୁମଣି ଏ ଜାତିର ଚିରନମସ୍ୟ।